ତା ବାପା ଏବେ ଆସିଲେ ଝିଅ ପୁଏନା ଉଠିକି ଖୋଲୁଛନ୍ତି କେତେ ଖୁସି ଇ ଝିଅ ନେଇ ଟୋପି ଆଣିଛନ୍ତି ଟିକେ ଦେ ବଜେଇଦେନି ପୁରା ଖୁସି ମୋ ଝିଅ ପୁରା ଖୁସି ଆଉ କ'ଣ ଆଣିଛନ୍ତି ମା ଦେଖା ମା ତ ଡ୍ରେସ୍ ଦେଖିଆ କେବଳ ମୋ ଝିଅ ପାଇଁ ଇସ୍ ପୁରା ଖୁସି କେତେ ଖୁସି କହିଦେନି ହାତରେ କେତେ ଖୁସି ଏ ମେଚେ ଚା ପିଏ ଗ୍ଲାସ ଏଇଟା କ'ଣ ଭାଇ ଏଇଟା କ'ଣ ସେଇଟା କାହାର କାହାର ଓହୋ ଆଉ ଜଣଙ୍କର ଦେଇଛନ୍ତି ମୋ ଝିଅର ଡ୍ରେସ୍ ତାର ପଳେଇ ଆସିଛି ତାର ପୁରା ଖୁସି ଆଉ ସବୁ ଇଏ ଜିନିଷ ଆସିଛି ସାବୁନ ଫାବୁନ ସବୁ ଆଣିଛନ୍ତି ସବୁ ଖାଇବା ଜିନିଷ ଦେଖି ଆମ ଝିଅର ଘଣ୍ଟାଟା ଆମେ ଏବେ ଉଠି ନଉ ଜଷ୍ଟ ଉଠିନୁ ଏବେ ମୁହଁ ଧୋଇନି ମୋ ଦେହ ଭଲ ନାହିଁ ମୁଁ ଉଠି ନଥିଲି ଆସିକି ପହଞ୍ଚିଲେଣି ବାଦାମ ପକୋଡ଼ା ସେଉ କମଳା କଦଳୀ ନେଉଆ ବି ଅଛି ନା ଏ ଦେଖିବୁ ନା ନଡ଼ିଆ ନଡ଼ିଆ ନେଉଆ ଏଇଟା କ'ଣ ରେ ଏଇଟା ସେଣ୍ଟରେ ବ୍ରଶ ଏଟା କ'ଣ ଯୋଉ ସାବୁନ ଏଟା କ'ଣ ଗୋଟେ ଜେଜେ ଦୋକାନରେ ଛୋଟ ନା ବଡ଼ ଏଟା ବଡ଼ ନା ଏଡେ ଗଲା ଛୋଟ ଛୋଟ ବଡ଼ ବଡ଼ ଜେଜେ ଦୋକାନରେ ରଖେ ଗୋଟେ ଇଞ୍ଚିଆ ମୋର କେବଳ ଏଇ ଫେରାଲ ବିଲଟା ନା କ'ଣ ନା ଏଟା ସାବୁନ ବି ଆମର ମାସ୍କ ବି ଅଛି ଏଇ ସାବୁନ ଏଇଟା ଯେ କ'ଣ ଏଇଟା କ'ଣ ଡଟ୍ ପେନ୍ ଆସ ଏଇଠିକି ଆମେ ଦିଅ ଭାଗ କରି ନେଇଯାଉ ଆଇ